ସମୟ ବଦଳିଗଲା, କିନ୍ତୁ ଗୋଟେ ଜିନିଷ ଆଜି ମଧ୍ୟ ସେମ୍ ଅଛି, ନନଭେଜ୍ ଆଉ ବ୍ଲାକ୍ ପଲିଥିନ୍। ପୂର୍ବରୁ ବାବା ଆଣୁଥିଲେ, ଏବେ ହଜବେଣ୍ଡ ଆଣୁଛନ୍ତି। ସେହି କଳା ପଲିଥିନ୍ରେ ଆଜି ହଜବେଣ୍ଡ ମଟନ୍ ନେଇକି ଆସିଲେ। ତାକୁ ଗୋଟେ ବୋଲ୍ରେ ଟ୍ରାନ୍ସଫର୍ କରିକି କଭର୍ କରିଦେଇଥିଲେ। ମୁଁ ଭାବିଲି ସେ ମେରିନେଟ୍ କରିଦେଇ ଅଫିସ୍ ଚାଲିଗଲେ। ୟୁଜୁଆଲି ସେ କରିଦିଅନ୍ତି ଆଉ ମୁଁ ଘରର ଅନ୍ୟାନ୍ୟ କାମ ସରିଲା ପରେ ରୋଷେଇ ଷ୍ଟାର୍ଟ କରିବି। କିନ୍ତୁ ଯେତେବେଳେ ବନେଇବାକୁ ଗଲି, ଦେଖିଲି ସେ ମେରିନେଟ୍ କରି ହିଁ ନାହାନ୍ତି, ସେମିତି କଭର୍ କରି ଚାଲି ଯାଇଛନ୍ତି। ମେରିନେସନ୍ କରି କୁକ୍ କରିବି, ସେତିକି ଟାଇମ୍ ମୋ ପାଖରେ ନାହିଁ। ତାପରେ ମନେ ପଡ଼ିଲା, ବାବା ନନଭେଜ୍ ଆଣିଲେ ସେ ଟାଇମ୍ରେ କିଚେନରେ ନନଭେଜ୍ ଏଲାଉ କରୁନଥିଲେ। ୟୁଜୁଆଲି ବାହାରେ ହିଁ ଅଙ୍ଗାର ବା କାଠ ଚୁଲିରେ ମାମା ଡାଇରେକ୍ଟ ପ୍ରିପେୟାର କରୁଥିଲା। ସୋ ମୁଁ ମଧ୍ୟ ଆଜି ସେଇ ଓଲ୍ଡ ପ୍ରୋସେସ୍ ମନେ ପକାଇ ବନେଇଲି। ଏବେ ତ ଏଲ୍ପିଜି ପ୍ରୋବ୍ଲେମ୍ ପାଇଁ ଲୋକମାନେ ସେଇ ଓଲ୍ଡ ପ୍ରୋସେସ୍କୁ ଫଲୋ କଲେଣି। ଆଉ ସତ କହିବାକୁ ଗଲେ, ଚୁଲି ତ ନାହିଁ, ଗ୍ୟାସ୍ରେ ମଧ୍ୟ ଭେଜ୍ ନନଭେଜ୍ ଯଦି ଅଲଗା ଅଲଗା ରୋଷେଇ କରୁଛେ, ପସିବଲ୍ ମଧ୍ୟ ନାହିଁ। ଆଜି କୁକିଂ ଉପରେ ନ କହି ମୋର କିଛି ଥଟ୍ ମୁଁ ସେୟାର କରୁଛି। ଆଜିର ଏହି କମ୍ପିଟେଟିଭ୍ ଜେନେରେସନରେ 24x7 ପିଲାଙ୍କୁ ନଜର ରଖିବାକୁ ପଡ଼ୁଛି। ସ୍କୁଲ, ଟ୍ୟୁସନ୍, କମ୍ପ୍ୟୁଟର, ମୋବାଇଲରେ ପାଠ ପଢ଼ା, ମାଆମାନେ ନିଜେ ସ୍କୁଟି, କାର୍ ଡ୍ରାଇଭ୍ କରିବା, ସବୁକିଛି ମ୍ୟାନେଜ୍ କରିବା। ଆଉ ସବୁଠୁ ବଡ଼ କଥା, ଏକା ଛାଡ଼ିବାକୁ ମଧ୍ୟ ଟ୍ରଷ୍ଟ ଆସୁନି। ଜମାନା ପୁରା ଚେଞ୍ଜ ହେଇଯାଇଛି। ଏମିତିକି ମାଆମାନେ ନିଜ ଜବ୍ ମଧ୍ୟ ସାକ୍ରିଫାଇସ୍ କରୁଛନ୍ତି ପିଲାଙ୍କୁ ଦେଖିବା ପାଇଁ। ଆଗ ଭଳି ଚୁଲିରେ ରୋଷେଇ କରି ଘଣ୍ଟା ଘଣ୍ଟା ଷ୍ଟ୍ରଗଲ୍ କରିବା ଏବେ ପସିବଲ୍ ମଧ୍ୟ ନୁହଁ। ଓଲ୍ଡ ଟାଇମ୍ରେ ସେହି କାମ ସମସ୍ତେ କରୁଥିଲେ, ସୋ ତାଙ୍କ ପାଇଁ କମନ୍ ଥିଲା। ଆଉ ଆମ ଟାଇମ୍ରେ ଏଇସବୁ କାମ ଆମ ପାଇଁ କମନ୍ ଅଛି। ସୋ that କାହାର ଷ୍ଟ୍ରଗଲ୍କୁ କିଏ ଭ୍ୟାଲିଡେଟ୍ କରିପାରିବ ନାହିଁ। Every generation has its own different struggles. ମୁଁ ମୋ ମାମାକୁ ନୋଟିସ୍ କରିଛି, ସେ କେବେ ତା'ର ଷ୍ଟ୍ରଗଲ୍ ଆମକୁ କୁହେନି। ଆମେ ଦେଖିକି ହିଁ ଫିଲ୍ କରୁ। ଆମେ କରୁଥିଲୁ, ତୁମକୁ ମଧ୍ୟ ସେମିତି କରିବାକୁ ପଡ଼ିବ, କେବେ କୁହେନି। ବରଂ ତା'ର ମାଇଣ୍ଡସେଟ୍ ଅଲଗା। ସେ କୁହେ, ଏବେ ତୁମମାନଙ୍କୁ କେତେ କିଛି ମ୍ୟାନେଜ୍ କରିବାକୁ ପଡ଼ୁଛି। ଆଉ କୁହେ, ଗୋଟେ ଛୁଆକୁ ହ୍ୟାଣ୍ଡେଲ୍ କରିବା ମଧ୍ୟ କେତେ କଷ୍ଟ। Instead of comparing her struggles with ours, she always tries to understand. ଯଦି ଏମିତି ଏଲ୍ପିଜି ପ୍ରୋବ୍ଲେମ୍ ଆଗକୁ ରହୁଛି, ତ ସମୟ ଆଉ ପରିବେଶ ଦୁଇଟା ଉପରେ ବହୁତ ଏଫେକ୍ଟ ପକାଇବ। ସୋ ମଟନ୍ ରେସିପି ଅଲରେଡ଼ି ମୁଁ two time, three time share କଲିଣି। ଏବେ ତ ଫଲୋଅର୍ସ ମଧ୍ୟ ବଢ଼ୁଛନ୍ତି। ମଟନ୍ର କ୍ୱାଲିଟି ଯଦି ଭଲ ରହୁଛି, ଟେଷ୍ଟ ନିହାତି ଏନହାନ୍ସ ହୁଏ। ତା ସହିତ ଏକ୍ସଟ୍ରା ଟିପ୍ସ ଏତିକି ଯେ ଯଦି ମସଲା ଆଉ ମଟନ୍କୁ ଟାଇମ୍ ଦେଇକି ଭଲ ଭାବେ କଷୁଛନ୍ତି, ତ ଟେଷ୍ଟ ବହୁତ ବଢ଼େ। ଆଉ ଏହି ପ୍ରୋସେସ୍ରେ କଲେ ମଧ୍ୟ କେତିକି ଡିଲିସିୟସ୍ ବନିଥିଲା, ଫେସ୍ ଦେଖିଲେ ମୁଁ ବୁଝିଯାଏ କେତେ ମଜାରେ ସମସ୍ତେ ଖାଉଛନ୍ତି। ଭିଡ଼ିଓଟି ଭଲ ଲାଗିଲେ, do try this recipe and let me know your feedbacks in the comments. Thanks for watching. See you in the next video.